ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ, ରେକି ମିଶନର ପ୍ରତିଷ୍ଠାତା ତଥା ଜ୍ଞାନ ଓ ବିଜ୍ଞାନର ସମନ୍ୱିତ ପଥରେ ଭାରତୀୟ ଧର୍ମବାଦକୁ, ବିଚାରକୁ, ଆଧ୍ୟାତ୍ମିକ ଚିନ୍ତନକୁ ଏକ ନୂଆ ରୂପ, ଏକ ନୂଆ ସ୍ୱରୂପ ଏବଂ ଅଭିନବ ଦିଶା ଦେଖାଇବା ପାଇଁ ଯାହାଙ୍କର ପ୍ରୟାସ ଓ ପ୍ରଚେଷ୍ଟା ଜାରି ରହିଛି। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ଜୟ ଗୁରୁଦେବ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏ ଆଲୋଚନା। ପିଲାବେଳେ ଆମେ ଶ୍ଲୋକରେ ଶୁଣୁଥିଲେ ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହି ପରମ ତପ। ପୁଣି ବି ଶ୍ଲୋକରେ ଶୁଣୁଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ବାପା ଆଖିରୁ ଲୁହ ଝରି ପଡ଼େ ଏବଂ ମାଆର ଛାତି କୋହରେ ବତୁରି ପଡ଼େ, ଅଥଚ ପିଲାମାନେ ତାଙ୍କ ବୃତ୍ତି, ତାଙ୍କ କୃତି, ତାଙ୍କ ପ୍ରାପ୍ତିକି ନେଇ ବ୍ୟସ୍ତ ରହନ୍ତି। ସେମିତି ସମୟରେ କେମିତି ଥାନ୍ତି ଆମ ବାପା ମା, କେମିତି ସେ ପରିବାର ଭିତରେ ସନ୍ତୁଳନ ରକ୍ଷା ହେବ, କେମିତି ପିତାମାତାଙ୍କ ମାନସିକତା ଭଲ ରହିବ ଏବଂ ପୁତ୍ରମାନେ କିଭଳି ଭାବରେ ନିଜକୁ ପିତାମାତାଙ୍କ ପାଇଁ ସମର୍ପିତ କରିବେ, ଏ ବିଷୟ ନେଇ ଜାରି ରହିଛି ଆଲୋଚନା। ଗୁରୁଜୀ, ଆମେ ଆଲୋଚନାକୁ ଆଗେଇବା। ଯାହା ଆମେ ଯେଉଁ ବିଷୟ ଉପରେ ଚର୍ଚ୍ଚା କରୁଛେ ଯେ ବୟୋଜ୍ୟେଷ୍ଠମାନେ କେମିତି ଅବହେଳିତ ହେଉଛନ୍ତି, ତା ବିଷୟରେ ଏବେ ମାନେ ତର୍କ ବିତର୍କଠୁ ଅଧିକ ଆବଶ୍ୟକ ହେଉଛି ସମାଧାନର। ଯେଉଁଥିପାଇଁ ଆମେ ଏଇ ଯେଉଁ ବୃଦ୍ଧାଶ୍ରମ କରୁଛେ, ଏହା କେତେ ଦୂର ସଠିକ୍, ଏହା କରିବା ଉଚିତ ବା ଅନୁଚିତ? କାରଣ ଆମେ ଦେଖୁଛେ ଯେ ବହୁ ସାମାଜିକ ସଂଗଠନ ମାନେ ଅଛନ୍ତି ଯେଉଁମାନେ ବୃଦ୍ଧାଶ୍ରମ କରିବା ପାଇଁ ଇଚ୍ଛୁକ ଏବଂ ବୃଦ୍ଧାଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ସମାଜରେ ବୃଦ୍ଧାଶ୍ରମଠୁ ଆହୁରି କିଛି ଅଧିକ ଆବଶ୍ୟକତା ଅଛି ଯାହାକୁ ସାମାଜିକ ସଂଗଠନ ମଧ୍ୟ ଚିନ୍ତା କରିବାର ଦରକାର। ଯେ ଆମେ କେବଳ ବୃଦ୍ଧାଶ୍ରମ କରିଦେଲେ ସମାଧାନ ହେଇପାରିବ ନାହିଁ। ବୃଦ୍ଧାଶ୍ରମରେ କ'ଣ ହେବ? ଯାହା ଆମେ ଦେଖୁଛେ ଯେ ଆତ୍ମନିର୍ଭରଶୀଳ କେମିତି ହେଉଛନ୍ତି। ବୃଦ୍ଧାଶ୍ରମରେ ଆମେ କହୁଛେ ଯେ ଗୋଟେ ବାପା ମା ପାଇଁ ଗୋଟେ ସନ୍ତାନର ଆବଶ୍ୟକତା ଅଛି, ଯାହା ବାସ୍ତବ ରୂପ। ଆମେ ବୃଦ୍ଧାଶ୍ରମକୁ ଯିବା ଯେ ପ୍ରତି ବୃଦ୍ଧ ବା ବୃଦ୍ଧାଙ୍କ ପାଇଁ ଜଣେ ଜଣେ ସନ୍ତାନ ବା ଜଣେ ଜଣେ ସେମାନଙ୍କର ଦାୟିତ୍ୱ ନେବା ପାଇଁ ଆମେ ବ୍ୟକ୍ତିଙ୍କୁ ରଖୁଛେ କି? ଯାହାର ସରଳ ଉତ୍ତର ପାଇବା ନା। ତେଣୁ ଯେଉଁ କଥା ପାଇଁ ଆମେ ବୃଦ୍ଧାଶ୍ରମ କରୁଛେ ତାର ସମାଧାନ ଏହା ନୁହେଁ। ବୃଦ୍ଧାଶ୍ରମ ଆମେ କିଛି ସମୟ ପାଇଁ ସେମାନଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ଅଛି ସେ ଦୁଶ୍ଚିନ୍ତାରୁ ମୁକ୍ତ କରିବା ପାଇଁ ଆମେ ଟେମ୍ପୋରାରିଲି ସଲ୍ଭ, ଯେ ଗୋଟେ ଆମେ କିଛି କ୍ଷଣ ପାଇଁ କ୍ଷଣଭଙ୍ଗୁର ସମାଧାନ, କିଛି କ୍ଷଣ ପାଇଁ ଆମେ ଗୋଟେ ସମାଧାନ କଲେ, ଜଣେ କଷ୍ଟ ପାଉଛି ତାକୁ ଆଣିଲେ, ଯତ୍ନ କଲେ, ସେବା କଲେ, ବୃଦ୍ଧାଶ୍ରମରେ ରଖିଲେ। କିନ୍ତୁ ଯେଉଁମାନେ ବୃଦ୍ଧାଶ୍ରମର ଅନ୍ତେବାସୀ ଅଛନ୍ତି, ଯଦି ସେମାନଙ୍କ ସହ ଆମେ କଥା ହେଉ ତାହେଲେ ଆମେ ଜାଣିପାରିବା ଯେ ତାଙ୍କ ଭିତରେ ଯେଉଁ ଗ୍ଲାନି ଥିଲା ସେ ଗ୍ଲାନି ଧୋଇ ନାହିଁ, ସେ ଗ୍ଲାନି ସେମିତି ହେଇକି ଅଛି। ତ ଆମକୁ ସହଜ ଏବଂ ସରଳ ସମାଧାନର ବାଟ ବାହାର କରିବା ଦରକାର। ପ୍ରଥମ କଥା ହେଉଛି ଯେ ଆମେ ଯେତେ ସାମାଜିକ ସ୍ତରରେ କାର୍ଯ୍ୟ କରୁଛେ ବା ସମାଜର ଉନ୍ନତିକୁ ଆମେ ହୃଦୟ ସହକାରେ ଚାହୁଁଛେ, ମୁଁ କାହା ବିରୋଧରେ କହୁନି ବା ଗୋଟେ ବିରୋଧାଭାସ ଦେଉନି, ବୃଦ୍ଧାଶ୍ରମ କରିବା ନାହିଁ ବା ବୃଦ୍ଧାଶ୍ରମର ଆବଶ୍ୟକତା ନାହିଁ। ଓଲ୍ଡ ଏଜ୍ ହୋମ୍ର ଯେତିକି ଆବଶ୍ୟକତା ଅଛି ତାଠୁ ଅଧିକ ଆବଶ୍ୟକତା କ'ଣ କରିବାର ଅଛି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା ଉଚିତ। ଯେ କହିଲେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନେବା ପାଇଁ ପ୍ରଥମ ହେଉଛି ସାମାଜିକ ସ୍ତରରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆମେ ପୁଣି ସେଇ ପାଶ୍ଚାତ୍ୟ ସଭ୍ୟତାକୁ ବା ପାଶ୍ଚାତ୍ୟର ନୀତି ନିୟମକୁ ଅନୁକରଣ କରିବା ଦରକାର। ଆମେ ପାଶ୍ଚାତ୍ୟକୁ ଯିବା ନାହିଁ, ପ୍ରାଚ୍ୟ ସଭ୍ୟତାକୁ ଅନୁଧ୍ୟାନ କରିବା ବା ଗୋଟେ ଯୌଥ ପରିବାରର କଥା ଆମେ ଚିନ୍ତା କରିବା। ଯେଉଁ ପରିବାର ଗୁଡ଼ିକ ବିଭକ୍ତିକରଣ ହେଇଯାଉଛି, ସେ ବିଭକ୍ତିକରଣ ସମୟରେ ଆମେମାନେ ବସି ବା ସେ ପରିବାରର ସଦସ୍ୟମାନଙ୍କୁ ବସେଇ ଗୋଟେ ଆପୋଷ ବୁଝାମଣା କରାଇବା ଦରକାର। ଆମେ ଯେତେବେଳେ ଦେଖୁଛେ ଯେ ଏଇ ଯେଉଁ କଳହ ସୃଷ୍ଟି ହୁଏ, ଯାହା ସମସ୍ତେ ଅଳ୍ପ ବହୁତ ଅନୁମାନ କରିଥିବେ, ଅଳ୍ପ ବହୁତ ଅନୁଭବ କରିଥିବେ, କିନ୍ତୁ ପ୍ରକାଶ ହୁଏତ କରୁନଥିବେ। ପ୍ରତ୍ୟେକ ଘର ଯୌଥ ପରିବାର ଅଲଗା ହେବାର ମୁଖ୍ୟ ପ୍ରସଙ୍ଗ ରୋଷେଇ ଘରୁ ହିଁ ଆରମ୍ଭ ହୁଏ। ଆମେ କହୁ ଯେ ସବୁ ଖଡ଼ଖାଡ଼ ରୋଷେଇ ଘରେ ବା ସବୁ ଶବ୍ଦର ଆରମ୍ଭ ରୋଷେଇ ଘରେ। ତ ପାକଶାଳାରୁ ହିଁ ପ୍ରଥମେ ଆରମ୍ଭ ହୁଏ ଯୌଥ ପରିବାର ଭାଙ୍ଗିବାର ପ୍ରକ୍ରିୟା। ସେଥିପାଇଁ କୁହାଯାଏ ଚୁଲି ଚାଳ ଅଲଗା ହେଇଗଲା। ଯେ ଯେତେବେଳେ ଆମେ ଯୌଥ ପରିବାର ଅଲଗା କରୁ, ପ୍ରଥମେ ଅଲଗା କ'ଣ ହୁଏ ନା, ପ୍ରଥମ ଅଲଗା ହୁଏ କ'ଣ ନା ତା ଚୁଲି ଅଲଗା, ମୋ ଚୁଲି ଅଲଗା। ତେଣୁ କେଉଁଠୁ ଆରମ୍ଭ ହୁଏ? ରୋଷଶାଳାରୁ ରୋଷ ଆରମ୍ଭ ହୁଏ। ବା ରୋଷ କହିଲେ ଯେଉଁ ରାଗ ବା ହିଂସା ବା ପ୍ରତିଦ୍ୱନ୍ଦାତ୍ମକ କଥା ବା ଅସହିଷ୍ଣୁତା ସବୁ ଆରମ୍ଭ ହୁଏ କେଉଁଠୁ ନା ରୋଷ ଆରମ୍ଭ ହୁଏ ରୋଷଶାଳାରୁ। ତେଣୁ ରୋଷଶାଳାକୁ ଯଦି ଆମେ ସୁରକ୍ଷିତ ରଖିପାରିବା, ରୋଷଶାଳାକୁ କେମିତି ସୁବନ୍ଦୋବସ୍ତିତ କରି ରଖିହେବ, ବା ଯଦି ଘରେ ତିନି ପ୍ରାଣୀ କୁଟୁମ୍ବ ଅଛନ୍ତି, ସେ ତିନି ପ୍ରାଣୀ କୁଟୁମ୍ବଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରିହେବ, ସେଥିପାଇଁ ଯଦି ସଜାଗ କରିହେବ, ତାହେଲେ ଆମେ ଯୌଥ ପରିବାରକୁ ରକ୍ଷା କରିପାରିବା ଏବଂ ଏଇ ଯେଉଁ ଅସୁବିଧା ଆମେ ଦେଖୁଛେ, ଏ ଅସୁବିଧାକୁ ଦୂର କରିପାରିବା। ଏବଂ ଏ ଯୌଥ ପରିବାର ଏକତ୍ରିତ କରିବା ପାଇଁ, ଯେମିତି ଆମେ କହିଲେ ଯେ ସବୁ ଭାଙ୍ଗୁଛି କେଉଁଠୁ ନା ରୋଷଶାଳାରୁ, ତ ସବୁ ଯୋଡ଼ି ହେବାର ମଧ୍ୟ ପ୍ରକ୍ରିୟା ଅଛି। ରହସ୍ୟମୟ ଲାଗୁଛି। ସବୁ ଯୋଡ଼ି ହବ କୋଉଠି? ମାନସିକ ସ୍ତରରେ କିଛି ଲୋକ କେମିତି ଭଲରେ ରହିବେ, ତା ସହିତ ରୋଷେଇର କ'ଣ ସମ୍ପର୍କ ସେ ସ୍ଥାନର? ଯଦି ଆମେ ବାସ୍ତବ ଭାବରେ କୌଣସି ପରିବାର ସହିତ ସଂଶ୍ଳିଷ୍ଟ, ଯଦି ଆମେ ଯୌଥ ପରିବାରରେ ସମ୍ପର୍କ ଆମର ଅଛି, ତାହେଲେ ନିଶ୍ଚିନ୍ତ ଏ ଅନୁଭବ ଥିବ ଯେ ପ୍ରଥମ ଯଦି କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତାହେଲେ ରୋଷଶାଳାରୁ ହିଁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏବଂ ବାସ୍ତୁ ଅନୁସାରେ ଦେଇଛି ଯେ ଆମେ କେତେବେଳେ କରୁଛେ ଯେ ଗୋଟେ ପାରାଲାଲ, ଯଦି ବ୍ୟାକଅପ୍ ନଥିବ କୌଣସି ଜିନିଷର ବା କୌଣସି ଜିନିଷର ଯଦି ପ୍ରତିକାର ନଥିବ, ତାହେଲେ ତା'ର ସମାଧାନ ହେଇପାରିବ ନାହିଁ। ତ ବାସ୍ତୁଶାସ୍ତ୍ର ଅନୁସାରେ ପୁଣି କ'ଣ କହୁଛି ଯେ ସମାନ୍ତରାଳ ଭାବରେ ଦୁଇଟି ରାସ୍ତା ଅଛି, ଗୋଟେ ରାସ୍ତା ଯଦି ଭାଙ୍ଗୁଛି ଆଉ ଗୋଟେ ରାସ୍ତା ଗଢ଼ିବ। ତ ବାସ୍ତୁଶାସ୍ତ୍ର କ'ଣ କହିଲା? ଯଦି ଗୋଟେ ଦିଗରେ ରୋଷଶାଳା, ଆର ଦିଗରେ ଦେବାଳୟ। ଯଦି ରୋଷଶାଳା ଭାଙ୍ଗୁଛି, ଘରର ଠାକୁର ଘର ଯୋଡ଼ିବ। ଯେଉଁଥିପାଇଁ ଯେ ପ୍ରାଚ୍ୟ ସଭ୍ୟତାକୁ କାହିଁକି ଏତେ ମହତ୍ତ୍ୱ ଦିଆଯାଇଛି, ଯାହା ପାଶ୍ଚାତ୍ୟ ସଭ୍ୟତାରେ ନାହିଁ, ପ୍ରାଚ୍ୟ ସଭ୍ୟତାରେ ଅଛି। ପ୍ରାଚ୍ୟ ସାମାଜିକ ବିଜ୍ଞାନ ବା ଯାହାକୁ ସୋସିଆଲ ସାଇନ୍ସ କହୁଛେ, ପ୍ରାଚ୍ୟ ସାମାଜିକ ବିଜ୍ଞାନ କେତେ ଉନ୍ନତ ଯେ କୌଣସି କାରଣ ନ ଦର୍ଶେଇ ସେ ଏମିତି କାର୍ଯ୍ୟକ୍ରମ ଗୁଡ଼ିକ ଗୁନ୍ଥି ଦିଆଯାଇଥାଏ ଯାହାଦ୍ୱାରା ସବୁ ଜିନିଷର ସମାଧାନ ଆପେ ଆପେ ହେଇଯାଏ। କୌଣସି ନ୍ୟାୟାଳୟକୁ ଯିବାକୁ ପଡ଼େ ନାହିଁ, କୌଣସି ପଞ୍ଚାୟତ ଯିବାକୁ ପଡ଼େ ନାହିଁ, କୌଣସି ସାହି ପଡ଼ୋଶୀକୁ ଡାକିକି ଘରେ ଗୋଟେ ମିଟିଂ ବା ଏକତ୍ରିତ ଭାବରେ କୌଣସି ସଭା ସମିତି କରିବାକୁ ପଡ଼େ ନାହିଁ। ଆପଣା ଛାଏଁ କେମିତି ସମାଧାନ ହେବ, ଯାହା ଆମେ ସାମାଜିକ ବିଜ୍ଞାନର କଥା କହୁଛେ, କାରଣ ଆମେ ଦ୍ୱନ୍ଦ୍ୱର କଥା ବହୁ ଚର୍ଚ୍ଚା କଲେ, ଏବେ ଦ୍ୱନ୍ଦ୍ୱ ସମାଧାନର କଥା ଚର୍ଚ୍ଚା କରିବା। ଯେ ଯଦି ରୋଷଶାଳା ପରିବାରକୁ ଖଣ୍ଡବିଖଣ୍ଡିତ କରୁଛି, ତାହେଲେ ସେ ରୋଷଶାଳାର ଯେଉଁ ଦୋଷ ଅଛି, ସେ ଦୋଷ ତ୍ରୁଟିକୁ କାଟିବା ପାଇଁ ସମାନ୍ତରାଳ ଭାବରେ ଯେଉଁ ଦିଗରେ ଆମର ରୋଷଶାଳା ଅଛି, ଠିକ୍ ତା'ର ଅପର ପାଖରେ ବାସ୍ତୁଶାସ୍ତ୍ର ଅନୁସାରେ ଆମର ଘର ଦିଅଁକୁ ବସାଉଛେ ବା ଦେବାଳୟ କରୁଛେ। ଏଠି ପ୍ରଶ୍ନ ଶ୍ଵେତ ମନକୁ ଆସିବ ଯେ ରୋଷଶାଳାରେ ଠିକ୍ ଅଛି, ରୋଷେଇ ପାଇଁ ହେଉ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ହେଉ, ବା ରୋଷେଇରେ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ହେଉ, ବାସନ ଧୋଇବା ପାଇଁ ହେଉ, ଘର ସଫା ରଖିବା ପାଇଁ ହେଉ, ଯାହା ସବୁ ରୋଷ କାର୍ଯ୍ୟ ସହିତ ଜଡ଼ିତ, ସେଇ କାର୍ଯ୍ୟକୁ ନେଇ ପ୍ରଥମେ ଘରେ ଅସନ୍ତୁଷ୍ଟ ପ୍ରଥମେ ଆରମ୍ଭ ହୁଏ। ଯେ ରୋଗୀର ପଥି ପାଇଁ ହେଉ, ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଭିନ୍ନ ପ୍ରକାରର ଖାଦ୍ୟ ପ୍ରଣାଳୀ ବା ଖାଦ୍ୟ ପ୍ରସ୍ତୁତ କରିବାକୁ ନେଇ ହେଉ, ଯାହା ଦେଖିବେ ସବୁ ରୋଷଶାଳାରୁ ହିଁ ଆରମ୍ଭ କରାଯାଏ। ତ ରୋଷଶାଳାରୁ ଆମେ କ'ଣ ନେଇ ବାହାରୁ? ରୋଷ ନେଇ ବାହାରୁ। ତ ସେ ରୋଷ ଯଦି ଆମ ମନ ଭିତରେ ନ ରହିବ, ବା ସେ ଯେଉଁ ଆମେ କହୁଛେ ଯେଉଁ ଭାବ, ସେ ଭାବରେ ଯଦି ପରିବର୍ତ୍ତନ ଆସିଯିବ, ପୁନର୍ମିଳନ ହେବା ସମ୍ଭବ। ଏବଂ ସେଥିପାଇଁ ପ୍ରାଚ୍ୟରେ କ'ଣ କୁହାଗଲା ଯେ ଘର ଭିତରେ ଗୋଟେ ଠାକୁରଙ୍କ ପାଇଁ ବିଶେଷ ସ୍ଥାନଟେ କରାଗଲା। ଏବଂ ସେ ବିଶେଷ ସ୍ଥାନର ପ୍ରଭାବ କେମିତି ପଡ଼ିବ ନା ବିଶେଷ ପୂଜା ଅନୁଷ୍ଠାନର କଥା କୁହାଗଲା, ଯେଉଁଥିରେ କ'ଣ ହେବ ନା ସାମୂହିକ ଭାବରେ ପରିବାରର ସମସ୍ତଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟକ୍ରମ କରାଯିବ। ଯେହେତୁ ସେଠି ସମସ୍ତେ ସାତ୍ତ୍ୱିକ ମନୋଭାବରେ ବସିଥାନ୍ତି ଏବଂ ସାତ୍ତ୍ୱିକ ମନୋଭାବରେ ନୀରବରେ ବସିବା ଦ୍ୱାରା ବ୍ୟକ୍ତିମାନେ ବସିଥାନ୍ତି, ପରିବାରର ସମସ୍ତଙ୍କ ଭିତରେ ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଇଥାଏ। ବା ଆମର କ'ଣ ହୁଏ, ଯେମିତି କହୁ ଯେ ଗୋଟେ ଲୋକ ପାଖରେ ବସିଲେ ସିଏ ଆକର୍ଷଣ କରୁଛି, ଗୋଟେ ଲୋକ ପାଖରେ ରହିଲେ ବିକର୍ଷଣ କରୁଛି, କାରଣ ଆମର ରାସାୟନିକ ବନ୍ଧନ ସୃଷ୍ଟି ହେଇପାରୁନାହିଁ। ଯେତେବେଳେ ଭାବର ବନ୍ଧନ ରହୁଛି, ତାହା ତୁଟିଯିବାର ସମ୍ଭାବନା ଅଛି। ଯେତେବେଳେ ରସାୟନର ବନ୍ଧନ ରୁହେ ସେତେବେଳେ ତୁଟେ ନାହିଁ। ଯେଉଁଥିପାଇଁ ଆମେ କହୁ ଯେ ଯେତେବେଳେ ଆମେ ବନ୍ଧୁତ୍ୱ କରୁ, ବନ୍ଧୁର ସମ୍ପର୍କ ବହୁତ ଦୃଢ଼ ରୁହେ। କାହିଁକି ନା ଗୋଟେ ରାସାୟନିକ ସମ୍ପର୍କ। ରକ୍ତ ସମ୍ପର୍କ ହୁଏତ ତିକ୍ତତା ଆମେ ଦେଖୁଛେ, ରକ୍ତ ସମ୍ପର୍କରେ ତିକ୍ତତା ଆସିପାରେ, ଭାବ ସମ୍ପର୍କରେ ତିକ୍ତତା ଆସିପାରେ, କିନ୍ତୁ ରାସାୟନିକ ସମ୍ପର୍କରେ ତିକ୍ତତା ଆସେ ନାହିଁ। ଆମର ପୁରାଣ କଥା ମଧ୍ୟ ସେୟା କହୁଛି। ଆମେ ଯଦି ରାମାୟଣକୁ ଯାଉ, ତାହେଲେ ସମ୍ପର୍କରେ ଆମେ ଦେଖୁଛେ ଯେ ଭାଇ ଭାଇ ଭିତରେ ବିଭେଦ ହେବା ଆମେ ଦେଖିଛେ, ଭାଇ ଭାଇ ଭିତରେ ଶତ୍ରୁତା ହେବା ଦେଖିଛେ, ସ୍ୱାମୀ ସ୍ତ୍ରୀ କଳହ ଦେଖିଛେ। ସବୁ ପ୍ରକାର ମାନେ ଭାବର ସମ୍ପର୍କ, ରକ୍ତର ସମ୍ପର୍କ ଆଦିରେ ବିଭେଦ ବିଚ୍ଛେଦ ଦେଖିଛେ। କିନ୍ତୁ ଯେଉଁଠି ରସାୟନର ସମ୍ପର୍କ ଅଛି, ସେଠି ବିଭେଦ ଆଜି ପର୍ଯ୍ୟନ୍ତ ଦେଖିନି। ଯେଉଁଠି ପ୍ରଭୁ ରାମଙ୍କର ପୂଜା ଦେଖିଛେ, ସେଠି ଭକ୍ତ ହନୁମାନଙ୍କୁ ଦେଖିଛେ। କାହିଁକି ନା ଦୁଇ ଜଣଙ୍କ ରାସାୟନିକ ବନ୍ଧନ। ତ ଯେତେବେଳେ ଥରେ ପରିବାର ଭିତରେ ଗୋଟେ ରାସାୟନିକ ବନ୍ଧନ ସୃଷ୍ଟି ହେବ, ସେତେବେଳେ ତାହା କ୍ଷୁଦ୍ର ଅଂଶରେ ବିଭକ୍ତିକରଣ ହେଇପାରିବ ନାହିଁ। ସେଥିପାଇଁ ଆମର କହିଲେ ଯେ 12 ମାସରେ 13 ପର୍ବ, ବା ପ୍ରତି ମାସରେ ମାନେ କେତେ ପୁଣି ସିଷ୍ଟମେଟିକାଲି କରାଯାଇଛି ପୂଜା ପାଠର କଥା ଯେ ଏକାଠି ହେଇକି ବର୍ଷରେ ଥରେ ପୂଜା କରିଦେଲେ ଆମ ରୋଷ ବା ଆମର ଗ୍ଲାନି ଯେଉଁ ଅଛି, ସେ ଗ୍ଲାନି ବାହାରିଯିବ ନାହିଁ। ପୁଣି ହୁଏତ ଗ୍ଲାନି ଆସିବ, ପୁଣି ଆମ ଭିତରେ ତିକ୍ତତା ଆସିପାରେ। ତେଣୁ 12 ମାସରେ 13 ପର୍ବ କରାଯାଉଛି, ବା ପ୍ରତି ମାସରେ ଆମେ ଗୋଟେ ଗୋଟେ ଅନୁଷ୍ଠାନ ତିଆରି କରୁଛେ ବା ଅନୁଷ୍ଠାନକୁ ପାଳନ କରୁଛେ। ଏବଂ ସେ ଅନୁଷ୍ଠାନ ପାଳନ କରିବା ଦ୍ୱାରା ଆମ ଭିତରେ ଯେଉଁ ମାନସିକ ଦୂରତ୍ୱ ଅଛି, ଆମ ଭିତରେ ବୌଦ୍ଧିକ ଦୂରତ୍ୱ ଅଛି, ସେ ଦୂରତ୍ୱ କମିଯିବ ଏବଂ ଆମେ ଯୌଥ ପରିବାରଟିକୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ ଆମ ଭିତରେ ସେତିକି ଚିନ୍ତନ ଶକ୍ତି ବଢ଼ିବ, ଆମ ଭିତରେ ସହନଶୀଳତା ବଢ଼ିବ, ଆମ ଭିତରେ ଜଣେ ଜଣଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ସେ ମନୋବୃତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ଯାହା ହେଉଛି ପ୍ରାଚ୍ୟ ବିଜ୍ଞାନ ବା ଯାହାକୁ ଆମେ ଆଜିକାଲି ପଢ଼ୁଛେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ, କେତେ ସୁନ୍ଦର ଭାବରେ ଧର୍ମକୁ ଆଡ଼ କରି ସମାଜକୁ କେମିତି ସୁଦୃଢ଼ ଭାବରେ ଗଢ଼ି ତୋଳିବାକୁ ହେବ, ସେ ବିଷୟରେ କୁହାଯାଇଛି ଏବଂ ସେ ବିଷୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଯେଉଁ ଘରେ ଆମେ ଦେଖୁଛେ ଯେ ଯୌଥ ପରିବାର ଭାଙ୍ଗି ଯାଉଛି, ଗୋଟେ ଛୋଟିଆ ଅନୁରୋଧ, ଏଇ ଯେଉଁ 12 ମାସର କଥା କୁହାଗଲା, ଏ 12 ମାସରେ ଯେଉଁ 13ଟି ପର୍ବ ଏକତ୍ରିତ ହେଇ ଘରେ ରଖିଥିବା ଠାକୁର ଘରେ ସମସ୍ତେ ଏକ ସମୟରେ ବସି ସେ ପୂଜା ପାର୍ବଣକୁ ପାଳନ କରନ୍ତୁ ଏବଂ ଦେଖନ୍ତୁ ବର୍ଷେ ଭିତରେ ସମସ୍ତଙ୍କ ମାନସିକତାରେ କେତେ ପରିବର୍ତ୍ତନ ଆସିଯିବ। ଯେଉଁ ଅସମ୍ମାନ ସୂଚକ କଥା ଆମେ କହୁଛେ, ସେ କଥା ମଧ୍ୟ ଆମ ପାଟିରୁ ବାହାରିବ ନାହିଁ। କାରଣ ଆମେ କହୁ ଜେସା ପାନି ବୈସା ବାନି। ଏଠି ଆଉ ଗୋଟେ ସୁନ୍ଦର କଥା, ଆମର ପ୍ରାଚ୍ୟ ବିଜ୍ଞାନର କଥା ଯେ କେତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ଯେ ସମ୍ପର୍କ କେଉଁଠି ତୁଟୁଛି ନା କଥାରେ କଥାରେ। ଗୋଟେ ଗୋଟେ ଭାଷା ଏମିତି ବାହାରୁଛି ଯେଉଁ ଭାଷା ଆମକୁ କଷ୍ଟଦାୟକ ହେଉଛି ଏବଂ ସେଥିପାଇଁ ମନ ଭାଙ୍ଗି ଯାଉଛି। ଆମେ ବହୁତ ସମୟରେ କହୁ ସେ ଏମିତି କଥା କହୁଛି ଯେ ଋଷି ଜଟା ଛିଣ୍ଡେଇ ମରିବ। ଓଡ଼ିଆ କଥା ଯେ କଥା ଏତେ ତୀକ୍ଷ୍ଣ ହେଇଯାଏ, କଥାର ଏତେ କଟୁତା ବଢ଼ିଯାଏ, ଯାହାଦ୍ୱାରା ଆମ ଭିତରେ ସହନଶୀଳତା କମିଯାଏ। ତ ସେ କଥା କେମିତି ଆମର କଟୁ ହୁଏ ନା ଆମର ଯେଉଁ ପାଣି ଯଦି ମଧୁର ହେବ, ତାହେଲେ ଆମର କଟୁ କଥା ମଧ୍ୟ ମଧୁର ହେବ। ଏବଂ ସେଥିପାଇଁ ପ୍ରାଚ୍ୟରେ ପୁଣି ବ୍ୟବସ୍ଥା କରାଗଲା ଯେ ସପ୍ତାହରେ ଯେଉଁ 7 ଦିନ ଅଛି, ତା ଦେହରେ ବିଶେଷ ଦିନମାନଙ୍କରେ କୁହାଗଲା ଯେ ବିଶେଷ ମନ୍ଦିରକୁ ଯାଇ ଦର୍ଶନ କରିବା। ଆମେ ଯେତେବେଳେ ଗୋଟେ ମନ୍ଦିରକୁ ଯାଉଛେ, କ'ଣ କରୁଛେ? ମନ୍ଦିର ଠାକୁରଙ୍କୁ ଦର୍ଶନ ପରେ ଆମେ କିଛି ପାଦୁକା ପାଉଛେ ଏବଂ ସେ ପାଦୁକା ହେଉଛି ପବିତ୍ର ପାଣି, ଯାହା ଆମ ବାଣୀକୁ ମଧୁର କରିପାରିବ। ସେ ପାଦୁକାରେ ଯେଉଁ ତତ୍ତ୍ୱ, ଯେଉଁ ବସ୍ତୁ ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁ ପଦାର୍ଥ ଗୁଡ଼ିକ ବ୍ୟବହାର କରାଯାଉଛି, ସେ ପଦାର୍ଥର ଗୁଣ ଏତେ ମଧୁର ଯାହା ଆମର ଭାଷାକୁ ମଧ୍ୟ ମଧୁର କରିପାରିବ। ଯାହା ଦ୍ୱିତୀୟ କଥା ଆମେ କହିଲେ ଯେ ଗୋଟେ ଯୌଥ ପରିବାର ହେଉଛି ବୟସ୍କମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବାର ମୁଖ୍ୟ ଆୟୁଧ, ଯେଉଁଥିରେ ଆମକୁ ଆଉ ବୃଦ୍ଧାଶ୍ରମ କରିବାର ଆବଶ୍ୟକତା ପଡ଼ିବ ନାହିଁ ବା ବୃଦ୍ଧାଶ୍ରମ କଥା ଚିନ୍ତା କରିବାକୁ ପଡ଼ିବ ନାହିଁ। ଯଦି ଆମେ 50 ବର୍ଷ ତଳକୁ ଯିବା, ଦେଖିବା ଯେ କୌଣସି ବୃଦ୍ଧାଶ୍ରମର ଆବଶ୍ୟକତା ନଥିଲା। କାହିଁକି ନଥିଲା ନା 50 ବର୍ଷ ତଳେ ଯୌଥ ପରିବାର। ଥିଲା ଯେ ଯଦି ପୁଅ ପଳାଉଥିଲା ବାହାରକୁ ପୁତୁରା ସମ୍ଭାଳୁଥିଲା, ପୁତୁରା ପଳେଇଲା ବାହାରକୁ ପୁଅ ଦେଖୁଥିଲା। ତ ତା ପରକୁ ତା ପର ପିଢ଼ି, ଯାହାକୁ ଆମେ କହିଲେ ଜେନେରେସନ୍ ୱାଇଜ୍, ବା ପ୍ରତି ପରିବାରରେ ଏମିତି ବୟସର ଲୋକ ଥିଲେ, ଏମିତି ବୟସ ଖଞ୍ଜା ହେଇକି ଥିଲା ଯେ ଜଣଙ୍କର ଅନୁପସ୍ଥିତ ହେଲେ ଆଉ ଜଣେ ଉପସ୍ଥିତ ହେଇପାରୁଥିଲା ସୁରକ୍ଷା ପ୍ରଦାନ କରିବା ପାଇଁ। କିନ୍ତୁ ଆମେ କହିଲେ ଯେ ଯୌଥ ପରିବାରକୁ କେମିତି ବଜେଇ ରଖିବା, ସେଥିପାଇଁ ପ୍ରଥମ ଉପାୟ ହେଉଛି ଯେ ଆମେ 12 ମାସରେ 13 ପର୍ବ ଘରେ ଅନୁଷ୍ଠାନ କରିବା ଏବଂ ଯାହା ଯାହା ବିଧିବିଧାନ ଅଛି ସେ ବିଧିବିଧାନ ବ୍ୟର୍ଥ ନୁହେଁ ବା ଅନର୍ଥରେ ସୃଷ୍ଟି କରାଯାଇନି, ତା ପଛରେ ଅର୍ଥ ଅଛି। ଯେତେବେଳେ ଆମେ ପୂଜା ପାର୍ବଣ କଥା ଚର୍ଚ୍ଚା କରିବା ସେତେବେଳେ ବିଭିନ୍ନ ଉପାଦାନର କଥା ମଧ୍ୟ ଚର୍ଚ୍ଚା କରିବା। ଏବଂ ଦ୍ୱିତୀୟ କଥା ଯେ ବାଣୀ, ଯଦି ବାଣୀ ମଧୁର ହୁଏ, ଯାହା ଆମେ ଓଡ଼ିଆରେ କହୁ ଯେ କଥା କହି ଜାଣିଲେ ସୁନ୍ଦର, ମଥା ବାନ୍ଧି ଜାଣିଲେ ସୁନ୍ଦର। ଯଦି କଥାଟାକୁ ସୁନ୍ଦର ଭାବରେ ଜଣେ ପରିବେଷଣ କରିପାରିବ ତାହେଲେ ପରିବାର ଭିତରେ କୌଣସି ପ୍ରକାର ତିକ୍ତତା ଦେଖାଦେବ ନାହିଁ। ଯାହା ଆମେ ଅଳ୍ପ ବହୁତ ସମସ୍ତେ ଦେଖେଇ ଅନୁଭୂତି ଏବଂ ଅନୁଭବ ଆମର ଅଛି। କିନ୍ତୁ ଯେହେତୁ କଥା ମଧ୍ୟ କହୁଛି ଯେ ଅଜାଗା ଘା କାହାକୁ ଦେଖେଇ ହୁଏନି କି କହି ହୁଏ ନାହିଁ, ଠିକ୍ ସେମିତି ଯେ ବର୍ତ୍ତମାନ ଏଇ ଯେଉଁ ବ୍ୟାଧି ହେଇଛି ଗୋଟେ ଅଜାଗାରେ ହେଇଛି, ଆମେ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଅନୁଭବ କରୁଥିଲେ ମଧ୍ୟ ଆମେ ପ୍ରକାଶ କରିପାରୁନୁ, ଦେଖେଇ ପାରୁନୁ, କହିପାରୁନୁ। କାହିଁକି ନା ଏ ବ୍ୟାଧିରେ ଆମେ ଅଳ୍ପ ବହୁତ ସମସ୍ତେ ଗ୍ରସିତ, ସମସ୍ତେ ପୀଡ଼ିତ। ତ ଏଇ ଯେଉଁ କଥା ମଧୁର କରିବା ପାଇଁ ଆମ ପ୍ରାଚ୍ୟରେ କେତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ଯେ ସୋମବାର ଦିନ ଶିବଙ୍କ ମନ୍ଦିରକୁ ଯିବା, ମଙ୍ଗଳବାର କୌଣସି ମାଆଙ୍କ ମନ୍ଦିରକୁ ଯିବା। ଯେଉଁ ବାର ଅନୁସାରେ ଆମର ଖଞ୍ଜା ଦିଆଗଲା ଯେ ଏଇ ସମୟରେ ଆମେ ମନ୍ଦିରକୁ ଯିବା ଆବଶ୍ୟକ ଅଛି। ଯଦି ସପ୍ତାହରେ କିଛି ନହେଲେ ବି 2ଟି ଦିନ ଆମେ କୌଣସି ମନ୍ଦିରକୁ ଯାଉଛେ ଦର୍ଶନ କରିବା ପାଇଁ, ଯାହା ଏବେ ଆମେ ଦେଖୁନେ, ଆମେ ସବୁବେଳେ କାର୍ଯ୍ୟର ଦ୍ୱାହି ଦେଇ ମନ୍ଦିରକୁ ଯାଉନେ, ବା କେତେବେଳେ ଆମ ବିବେକୀ ମନ, ବିଜ୍ଞାନୀ ମନ କହୁଛି ମନ୍ଦିରରେ ରଖିଛି କ'ଣ, ମୁଁ ତ କର୍ମ କରୁଛି, ମୁଁ ଚଳିବି, ଠାକୁରଙ୍କର କ'ଣ ଆବଶ୍ୟକତା ଅଛି? ପ୍ରକୃତରେ ଠାକୁରଙ୍କର କିଛି ଆବଶ୍ୟକତା ନାହିଁ, ଆମ ପାଇଁ ମନ୍ଦିର ଯିବାର ଆବଶ୍ୟକତା ଅଛି। ଏବଂ ଗୋଟେ ସୁନ୍ଦର ପରିବାର, ସୁନ୍ଦର ସମାଜ ଗଢ଼ିବା ପାଇଁ ଏ ମନ୍ଦିରର ସୃଷ୍ଟି। ମନ୍ଦିରର ସୃଷ୍ଟି ନୁହେଁ ଦିଅଁ ପୂଜା କରିବା ପାଇଁ। ଦିଅଁକୁ ସବୁବେଳେ ବା ଠାକୁରଙ୍କୁ ସବୁବେଳେ ଆଡ଼ କରାଯାଇଛି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଯେତେବେଳେ ଆମେ ମନ୍ଦିରଟିକୁ ଯାଉଛେ, ମନ୍ଦିରରେ ପାଦୁକା ଟୋପେ ପାଉଛେ, ସେ ଟୋପାଏ ପାଦୁକରେ ଯେଉଁ ପଦାର୍ଥ ଗୁଣ ଅଛି ତାହା ଆମ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମ ଭାଷାକୁ ମଧୁର କରିଦିଏ। ତେଣୁ ସେ ଯେଉଁ ପାଣି ଅଛି, ସେ ପାଣିର ପ୍ରଭାବରେ, ସେ ପାଣି ପ୍ରଭାବ ଦ୍ୱାରା ଆମର ଭାଷା ଗୁଡ଼ିକ ମଧୁର ହୋଇଯାଏ ଏବଂ ଆମ ପାରିବାରିକ କଳହ ଦୂର ହୁଏ ବା ଆମେ ଯୌଥ ପରିବାରଟେ ଗଢ଼ି ତୋଳିବା ପାଇଁ ସକ୍ଷମ ହୋଇଥାଉ। ଗୁରୁଜୀ, ଏବେ ତ ଆପଣ ତା ସମାଧାନ ବି କହିଦେଲେ, କିନ୍ତୁ ଠିକ୍ ସେମିତି ଯେମିତି ପିତାମାତା ଅବହେଳା, ସମାଧାନ ସମ୍ପୂର୍ଣ୍ଣ କରିନେ, ସମାଧାନର କିଛି ପଥ ଯାହା ଆମ ଘର ଭିତରେ ଅଛି, ଘର ଭିତରେ ଗୋଟିଏ ପାହାଚକୁ ଗୋଟିଏ ଘର ବୈଦି ସୂତ୍ର ଆପଣ କହିଛନ୍ତି, ଏପରି ଅନେକ ସୂତ୍ର ଅଛି ଯାହା ଅନ୍ୟ ସୂତ୍ର କ'ଣ କ'ଣ ଥାଇପାରେ? ଅନ୍ୟ ସୂତ୍ର ଯାହା ଆମେ କହିଲେ ଯେ ଆମକୁ ବୟୋଜ୍ୟେଷ୍ଠମାନଙ୍କୁ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି ବା ସେମାନଙ୍କର ସୁରକ୍ଷା ଆମର ପ୍ରାଥମିକ ଦାୟିତ୍ୱ। ସେଇ ଦାୟିତ୍ୱ କେମିତି କରିହେବ ନା, ପ୍ରଥମ ହେଉଛି ଯୁବପିଢ଼ି ଭିତରେ ପରିବର୍ତ୍ତନ ଆଣିବା ଦରକାର। ଯେତିକି ପରିବର୍ତ୍ତନ ଯୁବପିଢ଼ିର ଆବଶ୍ୟକତା ଅଛି, ସେତିକି ବୟସ୍କମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଏବଂ କେବଳ ଯେ ଯୁବପିଢ଼ି ବା ଗୋଟେ ପରିବାର ଭିତରେ ଏ କଥାକୁ ସୀମିତ ରଖିଲେ ସମାଧାନ ହେବ ନାହିଁ, ପଡ଼ୋଶୀମାନଙ୍କର ମଧ୍ୟ ଆବଶ୍ୟକତା ଅଛି ବା ଭୂମିକା ଅଛି। ପଡ଼ୋଶୀ ସହିତ ପୁଣି ଗୋଟେ ଆମେ ସମ୍ପ୍ରଦାୟକୁ ନେଉଛେ, ସମ୍ପ୍ରଦାୟର ଆବଶ୍ୟକତା ଅଛି। ତେଣୁ ଏ ଚାରୋଟି ପାହାଚ, ଚାରୋଟି ସୋପାନ ଦେଇ ଆମେ ଚର୍ଚ୍ଚା କରିବା ଏବଂ ସମାଧାନର ରାସ୍ତା ବାହାର କରିବା। ଏ ଚାରୋଟି ସୋପାନରେ ଯଦି ଆମେ ସମାଧାନ କରିପାରୁ ବା ଏଇ ଚାରୋଟି ସୋପାନ ଦେଇ ଯଦି ଆମେ ଆମର ପରିବାର ଭିତରେ ଆମେ ମାନିପାରୁ, ତାହେଲେ ଏହାର ସମାଧାନ ହେଇପାରିବ ଏବଂ ବୃଦ୍ଧାଶ୍ରମ ବଦଳରେ ଆମର ଯେଉଁ କହୁଛେ ଯେ ବର୍ଣ୍ଣାଶ୍ରମର କଥା, ବର୍ଣ୍ଣାଶ୍ରମର ପୁନଃ ପ୍ରଚଳନ ହେଇପାରିବ ଏବଂ ବୃଦ୍ଧାଶ୍ରମଠୁ ଆମେ ଅନେକ ଦୂରରେ ରହିବା। ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ସେମାନଙ୍କର ଜୀବନ ସୁଖମୟ ହେବ, ସେମାନଙ୍କ ଭିତରେ ଯେଉଁ ବଞ୍ଚିବାର ଆଶା ଆସ୍ତେ ଆସ୍ତେ ଲିଭି ଲିଭି ଯାଉଛି, ସେମାନଙ୍କ ଭିତରେ ଯେଉଁ ନକାରାତ୍ମକ ଚିନ୍ତା ବଢ଼ି ବଢ଼ି ଯାଉଛି ସେସବୁ ମଧ୍ୟ ଦୂରେଇ ଯିବ। ଗୋଟେ ଯୁବଗୋଷ୍ଠୀର ଶକ୍ତି ଏବଂ ବୟସ୍କଙ୍କର ଅନୁଭବ ଏବଂ ଅନୁଭୂତିର ସମ୍ମିଶ୍ରଣରେ ଗୋଟେ ଦୃଢ଼ ସମାଜ ସୃଷ୍ଟି ହୋଇପାରିବ। ଦର୍ଶକ ବନ୍ଧୁ, ଗୋଟିଏ ସୁସ୍ଥ, ଗୋଟିଏ ସମୃଦ୍ଧ, ଗୋଟିଏ ସାନନ୍ଦମୟ ସଂସାରର ପରିକଳ୍ପନା ଯାହା ଗୁରୁଜୀ କହୁଛନ୍ତି ଆପଣମାନଙ୍କୁ ଯେ ଆମରି ପାଖରେ ଆମ ସବୁ ସମସ୍ୟାର ସମାଧାନ ଅଛି। ଯଦି ମନ୍ଦିରଟାଏ ଆମ ଘରର ସମସ୍ୟାକୁ ଦୂର କରିଦେଉଛି, ମନ୍ଦିରଟିର ଅସଲ ଉଦ୍ଦେଶ୍ୟ ହେଉଛି ସବୁ ଘରକୁ ମନ୍ଦିର କରିଦେବା, ତାହେଲେ ଆମେ ମନ୍ଦିର ଯିବାନି କାହିଁକି? ଯଦି ଦେବାଳୟରେ, ଗୃହ ଦେବାଳୟରେ 12 ମାସରେ 13 ଜାତ ପାଳନ କଲେ ଆମ ଘରର 14ଟି ସମସ୍ୟା ପାଣି ପରି ମିଳେଇ ଯାଉଛି, ତାହେଲେ ଆମେ ଆମ ଘର ଭିତରେ ସେ ନୀତି, ସେ ନିୟମ ଅବଲମ୍ବନ କରିବାନି କାହିଁକି? କାଲି ଭଳି ମନେ ପଡ଼େ ସେତେବେଳର ଗାଁର ଭାଇଚାରା, ଭଲ ପାଇବା, କାର୍ତ୍ତିକ ମାସରେ ଆକାଶ ଦୀପ ଉଠା, ଶାମ୍ବ ଦଶମୀରେ ଗୋଟିଏ ଘରେ ବାଇଗଣ ପତ୍ରରେ ବଢ଼ା ହେଇଥିବ, ପଡ଼ିଶା ପିଲାମାନେ ଜଗି ବସିଥିବେ, ଏ ଘରୁ ସେ ଘର ହେଇକି ଖାଉଥିବେ, ଗାଁରେ ଅଷ୍ଟପ୍ରହରୀ ହେଲେ ପୁରା ଗାଁଟାଏ ଆମିଷ ଛାଡ଼ି ଦେଇଥିବ, ସମସ୍ତଙ୍କ ମୁହଁରେ ହରେ କୃଷ୍ଣ ହରେ କୃଷ୍ଣ ନାମ ଥିବ, ଦେବତାମାନଙ୍କ ପ୍ରତି ଯେତିକି ଭକ୍ତି ଥିବ ସେତିକି ଭୟ ଥିବ। ସମ୍ଭବତଃ ସେଇ ସମୟରେ ସେଇଥିପାଇଁ ଆମେମାନେ ଗୋଟେ ସୁଖମୟ ଜୀବନ ବିତାଉଥିଲେ ଏବଂ ଗ୍ରାମୀଣ ଭାଇଚାରା ଏତେ ବେଶୀ ଥିଲା, ଯଦି ପଡ଼ିଶା ଘରେ କାହାର ମୃତ୍ୟୁ ମଧ୍ୟ ହେଇଯାଏ ପୁରା ଗାଁର ଅଧେ ଲୋକ ରୋଷେଇ ଆରମ୍ଭ କରୁନଥିଲେ ଏଯାଏଁ ଶବଟେ ଉଠୁନି ବୋଲି। ଇଏ ଯଦି ପର ମଣିଷ ସହିତ ଥିବା ଆମର ଭାଇଚାରାର ମୂଲ୍ୟ ଆମ ପ୍ରାକ୍ କାଳର ଜୀବନ ଆମକୁ ଶିଖେଇଛି, ତାହେଲେ ଆମ ନିଜ ଘରେ ଆମେ ବାପା ମାଆଙ୍କର ଆମେ କେତେ ନିଜର ହେବା ଉଚିତ, ଆବେଗାତ୍ମକ ସ୍ତରରେ କେତେ ସେମାନଙ୍କ ସହିତ ଯୋଡ଼ି ହେବା ଉଚିତ, ଏ ସବୁକୁ ନେଇ ଆଲୋଚନା ପୁଣି ଜାରି ରହିବ। ଏବେ ଧନ୍ୟବାଦ ଜ୍ଞାପନ କରିବା ଗୁରୁଜୀଙ୍କୁ। ଜୟ ଗୁରୁଦେବ ଗୁରୁ। ଜୟ ଗୁରୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ।